ପ୍ରଣାମ ଓଡ଼ିଶା। ମୁଁ ସ୍ମିତାରାଣୀ, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପିକା। ଆଜିକାଲିର ବ୍ୟସ୍ତବହୁଳ ଦୁନିଆରେ ବେଳେବେଳେ ଆମେମାନେ ନିଜର କର୍ମମୟ ଜୀବନରେ କିଛିଟା ନୀତି ନିୟମକୁ ଭୁଲିଯାଉ, କିନ୍ତୁ ଆମର ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ଏହି ନୀତି ନିୟମର ଆବଶ୍ୟକତା ରହିଛି। ଆସନ୍ତୁ ଜାଣିବା ନୀତି ନିୟମରେ ଦୁନିଆ କିପରି ବନ୍ଧା ଏବଂ ଏହି ନୀତି ନିୟମରେ ଦୁନିଆ କିଭଳି ଗୋଟେ ମନୁଷ୍ୟର ଜୀବନକୁ ସରଳ, ସୁନ୍ଦର ଓ ମନୋରମ କରିପାରେ। କବିତାର ସଂଜ୍ଞା ନୀତି ନିୟମରେ ଦୁନିଆ। ସକାଳୁ ସ୍ନାନ କର ଶେଷ, ତେଲ ବିହୁନେ ଉଡ଼େ କେଶ, ତାପରେ କଲେ ସୁଭୋଜନ, ସୁସ୍ଥ ରହିବ ଦେହ ମନ। ଖାଦ୍ୟ ପରେ ଧରି ପଢ଼ା ବହି, ନେବ ସଭିଙ୍କର ମନ ମୋହି, ସଦା କରୁଥିବ ଜୀବେ ଦୟା, ଆପ ଆଚରଣେ କରି ସଭିଙ୍କୁ ମାୟା। ପର ଉପକାର କରି ସର୍ବଦା, ଖୋଲା ରଖିଥାଅ ଆଖି ପରଦା, ଖୋଲା ପବନକୁ ଭୋଗ କର, ରୋଗ ବୈରାଗକୁ ଦୂର କର। ଦୁଇ ନିଆଁର ସମାହାର ଏ ଦୁନିଆ, ଜନ୍ମର ନିଆଁ ଆଉ ମୃତ୍ୟୁର ନିଆଁ। ଶେଷରେ ମୋର ଗୋଟିଏ ବାର୍ତ୍ତା, ପ୍ରଭୁଙ୍କ ନିକଟରେ ହୁଅ ସମର୍ପିତ। ତେବେ ଆଜି ପାଇଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।